ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଅଗ୍ନିବାସ ବିଷୟରେ ଜାଣିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ, କାରଣ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଯେକୌଣସି କାର୍ଯ୍ୟ ପ୍ରାରମ୍ଭରେ ଆମେ ଅଗ୍ନି ପ୍ରଜ୍ୱଳନ କରୁ, ଅର୍ଥାତ୍ ଦୀପଟିଏ ଜାଳୁ, କାରଣ ଅଗ୍ନି ହେଉଛନ୍ତି ସର୍ବପ୍ରଥମ। ଋଗ୍ବେଦରେ ପ୍ରଥମ ସୂତ୍ର ଅଗ୍ନି ମିଲେ ପୁରୋହିତ, ଅଗ୍ନିଙ୍କୁ ପୁରୋହିତ ବୋଲି ସମ୍ବୋଧନ କରାଯାଇଛି, କାରଣ ପୁରୋହିତ, ପୁରର ଯିଏ ହିତ ସାଧନ କରେ ତାକୁ ପୁରୋହିତ କୁହାଯାଏ। ପୁର ଅର୍ଥାତ୍ ସ୍ଥାନ ବିଶେଷ, ସଂସାର ଅର୍ଥାତ୍ ସଂସାରର ଯିଏ ହିତ ସାଧନ କରେ, ତେଣୁ ପୁରୋହିତ। ଆମେ ବ୍ରାହ୍ମଣମାନଙ୍କୁ ପୁରୋହିତ ବୋଲି କହୁ, ପୁରୋହିତ କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ସେମାନେ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ କାର୍ଯ୍ୟ କରନ୍ତି, ତେଣୁ ସେମାନଙ୍କୁ ପୁରୋହିତ ବୋଲି କୁହାଯାଏ। ତେଣୁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କିଏ ଥାଏ କି ବ୍ରାହ୍ମଣ ଥାଏ, ଆଉ ବ୍ରାହ୍ମଣ ଆଉ ଭଗବାନଙ୍କ ମଧ୍ୟରେ କିଏ ଥାଏ ନା ଅଗ୍ନି ଥାଏ। ଅଗ୍ନି ଦ୍ୱାରା ଆମେ ଭଗବାନଙ୍କ ପାଖରେ ସବୁକିଛି ଦ୍ରବ୍ୟକୁ ପହଞ୍ଚାଇଥାଉ, ଅର୍ଥାତ୍ ମାଧ୍ୟମ କି ଅଗ୍ନି। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ମଧ୍ୟ ଅଗ୍ନିତତ୍ଵ। ଆମେ ଖାଦ୍ୟ ଖାଇଲେ ମଧ୍ୟ ଆମ ପେଟ ଭିତରେ ଅଗ୍ନିତତ୍ଵ ଦ୍ୱାରା ତାହା ପାଚନ କାର୍ଯ୍ୟ ବି ହୁଏ, ତେଣୁ ଅଗ୍ନି ସର୍ବପ୍ରଥମେ। ଅଗ୍ନିରେ ଆମେ ଦେଖିବା ଅଗ୍ନିର ବାସ କେଉଁଠି, ଅଗ୍ନି କେଉଁ ଜାଗାରେ ଅଛନ୍ତି। ତାଦ୍ୱାରା ଆମେ ଯେଉଁ ଯଜ୍ଞ ହୋମ ଆଦି କାର୍ଯ୍ୟ କରୁଛୁ, ସେ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ ହେବା ପାଇଁ ଆମେ ଅଗ୍ନିବାସକୁ ଦେଖିବା ନିତ୍ୟାନ୍ତ ଆବଶ୍ୟକ। ଏ କାରଣ କ'ଣ, ଅଗ୍ନିବାସର ଦେଖିବାର ଆବଶ୍ୟକତା କ'ଣ, ଗୋଟେ ସାଧାରଣ ଉଦାହରଣଟେ ଦେଖିବା। ଯଦି ଆପଣମାନଙ୍କ ପାଖରେ ମୋର କିଛି ଜିନିଷ ମୁଁ ପହଞ୍ଚାଇବାର ଅଛି, ମୁଁ କ'ଣ କରିବି, କାହା ମାଧ୍ୟମରେ ଦେବି, ତ କେମିତି ଦେବି। ମନେ କରନ୍ତୁ ମୁଁ ଭୁବନେଶ୍ୱରରେ ଅଛି, ଆପଣମାନେ ବାଲେଶ୍ୱରରେ ଅଛନ୍ତି, ଯିଏ ନବା ଲୋକ ସିଏ ମନେ କରନ୍ତୁ ପୁରୀରେ ଅଛି। ମୁଁ ଯଦି ଜିନିଷ ଦେବି ତାହେଲେ ସିଏ କେମିତି ନେବ, ସିଏ ତ ପୁରୀରେ ଅଛି। ଯେତେବେଳେ ସିଏ ଭୁବନେଶ୍ୱର ଆସିବ ସେତେବେଳେ ସିଏ ଆପଣମାନଙ୍କ ପାଖରେ ଜିନିଷଟାକୁ ନେଇକି ପହଞ୍ଚାଇ ପାରିବ ଆମଠୁ ନେଇ। ଯଦି ସିଏ ବାଲେଶ୍ୱରରେ ଅଛି, ଆମେ ଏଠି ଦେବା ଜିନିଷ, ସେ କେମିତି ନେବ, ନେବନି, ତ ସିଏଠି ଆମ ସହିତ ଭୁବନେଶ୍ୱରରେ ପହଞ୍ଚିବା ଦରକାର। ଯେତେବେଳେ ସିଏ ଭୁବନେଶ୍ୱରରେ ଥିବେ ଆମେ ତାକୁ ଜିନିଷ ଦେଲେ ସେ ଜିନିଷଟା ନେଇକି ଆପଣଙ୍କ ପାଖରେ ପହଞ୍ଚାଇବ। ତ ସେହିଭଳିଆ ତେବେ ମନେ କରନ୍ତୁ ପୁରୀ ହେଉଛି ପାତାଳ, ଭୁବନେଶ୍ୱର ହେଉଛି ମର୍ତ୍ତ୍ୟ ଏବଂ ବାଲେଶ୍ୱର ହେଉଛି ସ୍ୱର୍ଗ। ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିବେଚନା କରୁନି, ଗୋଟେ ଉଦାହରଣ ପାଇଁ କହୁଛି। ତେଣୁ ଭଗବାନଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚାଇବା ସେତେବେଳେ ଅଗ୍ନିକୁ ଦେଖିବା ପାଇଁ ପଡ଼ିବ, ଅଗ୍ନି ବର୍ତ୍ତମାନ ପାତାଳରେ ଅଛି ନା ମର୍ତ୍ତ୍ୟରେ ଅଛି ନା ସ୍ୱର୍ଗରେ ଅଛି। ଯେତେବେଳେ ମର୍ତ୍ତ୍ୟରେ ଥିବ ଅର୍ଥାତ୍ ଭୂମିରେ ଅଗ୍ନି ଥିବ, ସେତେବେଳେ ଆମେ ଯଦି ଆହୁତି ଦେବା ତାହେଲେ ଯେକୌଣସି ଦ୍ରବ୍ୟକୁ ଆମେ ଭଗବାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା ସେ ସଫଳ ହେବ। ତେଣୁ ଅଗ୍ନିବାସକୁ ନିହାତି ଦେଖିବା ଦରକାର ଯଦି ହୋମ ୟଜ୍ଞ ଆଦି କାର୍ଯ୍ୟ କରୁଛୁ। ଉପାସନା କରନ୍ତୁ, ଉପାସନାରେ କୌଣସି ବାଧକ ନାହିଁ, କିନ୍ତୁ ଅଗ୍ନିବାସ ଅର୍ଥାତ୍ ଅଗ୍ନି ସଂସ୍ଥାପନ କରିବୁ କିମ୍ବା ଆମେ ହୋମ ଆଦି କାର୍ଯ୍ୟ କରିବୁ, ତା ପାଇଁ ଅଗ୍ନିବାସ ନିତ୍ୟାନ୍ତ ଆବଶ୍ୟକ। ଅଗ୍ନି ରହୁଥିବା ଦରକାର, କେଉଁଠି ନା ମର୍ତ୍ତ୍ୟରେ। ତ କେମିତି ଦେଖିବା ଆଜି ଦିନରେ କି କାଲି ପରଦିନ କେଉଁ ଦିନ ଅଗ୍ନି କେଉଁ ଜାଗାରେ ଅଛନ୍ତି, କେଉଁ ଦିନ ଅଗ୍ନି ମର୍ତ୍ତ୍ୟରେ ଅଛନ୍ତି, କେଉଁ ଦିନ ଅଗ୍ନି ପାତାଳରେ ଅଛନ୍ତି, କେଉଁ ଦିନ ଅଗ୍ନି ସ୍ୱର୍ଗରେ ଅଛନ୍ତି। ତାହେଲେ ଆସନ୍ତୁ ଜାଣିବା କେଉଁଠି ଅଛନ୍ତି ଅଗ୍ନି। ଏହା ଆପଣମାନଙ୍କ ପାଇଁ ବହୁତ ସହଜ ଯଦି ପ୍ରତ୍ୟେକ ଦିନର ତିଥି ଆଉ ବାର କ'ଣ ଜାଣିଥିବ, ତାହେଲେ ସହଜ ରୂପରେ ଅଗ୍ନିବାସ ବିଷୟରେ ଜାଣିବ। ତାହେଲେ କେମିତି, ପନ୍ଦରଟା ତିଥିକୁ 15 ନମ୍ବର ଦିଆଯାଇଛି, ସାତଟା ବାରକୁ 7 ନମ୍ବର,
କେମିତି ନା ପ୍ରତିପଦା ମାନେ ଏକ, ଦ୍ୱିତୀୟା ମାନେ ଦୁଇ, ତୃତୀୟା ମାନେ ତିନି, ଏମିତି କଣ୍ଟିନ୍ୟୁ ଅମାବାସ୍ୟା ଓ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15ଟା ତିଥି 15 ନମ୍ବର। ଅମାବାସ୍ୟା ବା ପୂର୍ଣ୍ଣମୀ ଯାହା ବି ହେଲେ 15 ନମ୍ବର ଦିଆଯିବ। ବାର ମଧ୍ୟ ସେମିତି, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ 7ଟି ବାରରେ 7 ନମ୍ବର, ଅର୍ଥାତ୍ ରବିବାର ମାନେ 1 ନମ୍ବର, ସୋମବାର ମାନେ 2 ନମ୍ବର, ମଙ୍ଗଳବାର ମାନେ 3 ନମ୍ବର, ବୁଧବାର ମାନେ 4 ନମ୍ବର, ଗୁରୁବାର ମାନେ 5, ଶୁକ୍ରବାର ମାନେ 6, ଶନିବାର ମାନେ 7। ତାହେଲେ ୟାର ସୂତ୍ର ହେଉଛି ତିଥି ସଂଖ୍ୟା ପ୍ଲସ୍ 1 ପ୍ଲସ୍ ବାର ସଂଖ୍ୟା ଡିଭାଇଡ୍ ବାଇ 4। ଇଏ 4 କ'ଣ ପାଇଁ ନା, ଅଗ୍ନିକୁ ପୃଥିବୀ ବା ମର୍ତ୍ତ୍ୟରେ 2 ଭାଗ, ସ୍ୱର୍ଗରେ 1 ଭାଗ ଏବଂ ପାତାଳରେ 1 ଭାଗ ଦିଆଯାଇଛି, ତେଣୁ 4 ଡିଭାଇଡ୍ ହେବ। ଯାହା ଭାଗ ଶେଷ ବାହାରିବ, ଭାଗ ଶେଷ ଭାଗ ଫଳ ନୁହଁ, ଭାଗ ଶେଷ ଯଦି 1 କିମ୍ବା 2 ବାହାରିଲା ତାହେଲେ ଅଶୁଭ ଅର୍ଥାତ୍ ଖରାପ। ଯଦି 0 ବା ଭାଗ ଶେଷ କିଛି ବାହାରିଲା ନାହିଁ, 0 ବାହାରିଲା କିମ୍ବା 3 ବାହାରିଲା ତାହେଲେ ଅଗ୍ନି ମର୍ତ୍ତ୍ୟରେ ଅଛନ୍ତି। ଯଦି ଭାଗ ଶେଷ 1 ବାହାରିଲା ତାହେଲେ ଅଗ୍ନିବାସ ସ୍ୱର୍ଗରେ, ଆଉ ଯଦି ଅଗ୍ନିବାସ ସ୍ୱର୍ଗରେ ଆଉ ହୋମ ଆମେ ଏଠି ମର୍ତ୍ତ୍ୟରେ ଦେଲୁ ତାହେଲେ ପ୍ରାଣନାଶ। ଯଦି ଭାଗ ଶେଷ ବାହାରିଲା 2 ତାହେଲେ ପାତାଳରେ ଅର୍ଥାତ୍ ଧନନାଶ, ଆଉ ଯଦି ଅଗ୍ନିବାସ 0 ବା 3 ବାହାରିଲା ତାହେଲେ ଉତ୍ତମ, ଆଉ ଆମେ ଅଗ୍ନି ସଂସ୍ଥାପନା କରିପାରିବା ଅର୍ଥାତ୍ ହୋମାଦି କାର୍ଯ୍ୟ ଆମେ କରିପାରିବା। ତେଣୁ ଆମେ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଦେଖନ୍ତୁ, ମନେ କରନ୍ତୁ ଆଜି ଚତୁର୍ଥୀ ତିଥି ଶନିବାର, ତାହେଲେ ଚତୁର୍ଥୀ ତିଥି ପାଇଁ 4 + 1, ଶନିବାର ପାଇଁ 7 ହରଣ 4, 4 × 1 = 5, 7 = 12, ତାହେଲେ 12/4 = 3/4, ଭାଗ ଶେଷ 0 ଆସିଲା। ତାହେଲେ ଏଠାରେ ଆଜି ଭୂମିରେ ବା ମର୍ତ୍ତ୍ୟରେ ଅଗ୍ନି ଅଛନ୍ତି, ଅଗ୍ନି କାର୍ଯ୍ୟ ହୋଇପାରିବ ଅର୍ଥାତ୍ ହୋମ ଆଦି କାର୍ଯ୍ୟ ହୋଇପାରିବ। ଯଦି ଭାଗ ଶେଷ 1 ଆସିବ, ଅଗ୍ନିଙ୍କର ବାସ ସ୍ୱର୍ଗରେ ଏବଂ ପ୍ରାଣନାଶ। ଯଦି ଭାଗ ଶେଷ 2 ଆସିବ, ଅଗ୍ନିଙ୍କର ବାସ ପାତାଳରେ ଏବଂ ଧନନାଶ। ଯଦି ଭାଗ ଶେଷ 3 କିମ୍ବା 0 ଆସିବ ତାହେଲେ ଅଗ୍ନିଙ୍କର ବାସ ଭୂମିରେ ବା ମର୍ତ୍ତ୍ୟରେ, ତାହା ଉତ୍ତମ ଫଳଦାୟକ। ଏହାର ପ୍ରମାଣ ମୁହୂର୍ତ୍ତ ଚିନ୍ତାମଣିରେ ଅଛି। ସୈକା ତିଥିବାର ୟୁତା କୃତାପ୍ତା ଶେଷେ ଗୁଣେ ଅଭ୍ରେ ଭବିର୍ବନ୍ନିବାସ ସୈଖ୍ୟାୟ ହୋମ ଶଶିୟୁଗ୍ମ ଶେଷ ପ୍ରାଣାର୍ଥନାଶୌ ଦିବିଭୂତଲେ ଚ। ତାହେଲେ ଆପଣମାନେ ଜାଣିଲେ ଅଗ୍ନିବାସ କେମିତି ହେଉଛି, ଅଗ୍ନିଙ୍କର ନିବାସ କେମିତି ହେଉଛି, କେଉଁ ଜାଗାରେ ହେଉଛି। ତାହେଲେ ଆପଣ ଅଗ୍ନିବାସକୁ ଦେଖି ନିଜ ଘରେ ହୋମାଦି କାର୍ଯ୍ୟ କରିପାରିବେ। ତେଣୁ ଆପଣମାନଙ୍କ ପାଇଁ ସାଧାରଣ ପ୍ରଶ୍ନଟିଏ, କିଛି ଦିନ ପୂର୍ବରୁ ନରେନ୍ଦ୍ର ମୋଦି ଲକଡାଉନ୍ ସମୟରେ ସମସ୍ତଙ୍କୁ ଦୀପ, ମହମବତୀ ଏବଂ ଟର୍ଚ୍ଚ ଲାଇଟ୍ ଜାଳିବା ପାଇଁ ଆହ୍ୱାନ ଦେଇଥିଲେ। ତେଣୁ ସେଦିନର ଅଗ୍ନି କେଉଁଠି ଥିଲେ, ଅର୍ଥାତ୍ ଅଗ୍ନିଙ୍କର ବାସ କେଉଁଠି ଥିଲା, ଆପଣମାନଙ୍କର ସୁବିଧା ପାଇଁ ମୁଁ ଟିକିଏ କହିଦେଉଛି। ସେଦିନ ଥିଲା ଏପ୍ରିଲ 5 ତାରିଖ ରବିବାର ଦିନ, ଆଉ ଦ୍ୱାଦଶୀ ତିଥି, କିନ୍ତୁ ଆପଣମାନେ ନେବେ ତ୍ରୟୋଦଶୀ ତିଥି, କାରଣ 7:30 ପରେ ତ୍ରୟୋଦଶୀ ଲାଗିଯାଉଛି, 7:30 ପୂର୍ବରୁ ଦ୍ୱାଦଶୀ ତିଥି। ତେଣୁ ଆପଣମାନେ ନେବେ ଯେତେବେଳେ ତ୍ରୟୋଦଶୀ ତିଥି ନେବେ, ଆଉ ରବିବାର ନେବେ, ଉତ୍ତର ଆପଣ କମେଣ୍ଟ ବକ୍ସରେ ଦେଇପାରିବେ।
ଆପଣ ମୋତେ କହିବେ ଅଗ୍ନିବାସ ମର୍ତ୍ତ୍ୟରେ ଥିଲା ବା ପାତାଳରେ ଥିଲା ବା ସ୍ୱର୍ଗରେ ଥିଲା। ତେଣୁ ଆଜି ପାଇଁ ଏତିକି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।